ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପରେ କାନାଡାରେ ଚିନ୍ତା ଓ ଭୟର ବାତାବରଣ ରହିଛି। ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ଅସୁବିଧା ବଢ଼ାଇପାରେ, ବିଶେଷତଃ ଯେତେବେଳେ କାନାଡାର ଅଧିକାଂଶ ରପ୍ତାନୀ ପାଇଁ ଆମେରିକା ହେଉଛି ମୁଖ୍ୟ ଗନ୍ତବ୍ୟସ୍ଥଳ। ଏହା ସହିତ ଟ୍ରମ୍ପ ଏବଂ ଟ୍ରୁଡୋଙ୍କ ମଧ୍ୟରେ ପୂର୍ବରୁ ତିକ୍ତ ସମ୍ପର୍କ ରହିଥିବାରୁ କାନାଡାରେ ଏକ ସମ୍ଭାବ୍ୟ ବିମୁଦ୍ରାକରଣକୁ ନେଇ ଚିନ୍ତା ବଢ଼ୁଛି। ସମସ୍ତ ଆମଦାନୀ ଉପରେ ସେ 10% ଶୁଳ୍କ ଲାଗୁ କରିବେ ଏବଂ ଆମେରିକାର ଶକ୍ତି ଉତ୍ପାଦନକୁ ପ୍ରାଥମିକତା ଦେବେ ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏହି ନୀତି କାନାଡା ଉପରେ ସିଧାସଳଖ ପ୍ରଭାବ ପକାଇବ, ଯିଏକି ଚତୁର୍ଥ ବୃହତ୍ତମ ଅଶୋଧିତ ତୈଳ ଉତ୍ପାଦନକାରୀ ଦେଶ। କାନାଡାର 75% ରପ୍ତାନୀ ଆମେରିକା ଯାଇଥାଏ ଏବଂ ଏହି ଶୁଳ୍କ କାନାଡାର ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। କାନାଡୀୟ ଚାମ୍ବର ଅଫ୍ କମର୍ସ ଅନୁଯାୟୀ ଟ୍ରମ୍ପଙ୍କ ଶୁଳ୍କ ନୀତି କାନାଡାର ଆୟକୁ ବାର୍ଷିକ 0.9% ଏବଂ ଶ୍ରମ ଉତ୍ପାଦନକୁ ପ୍ରାୟ 1% ହ୍ରାସ କରିବ। ଯଦି ବାଣିଜ୍ୟିକ ତିକ୍ତତା ହୁଏ ତେବେ କାନାଡାର ଆର୍ଥିକ ଅଭିବୃଦ୍ଧି ଉପରେ ଏହାର ପ୍ରଭାବ ଅଧିକ ଗମ୍ଭୀର ହୋଇପାରେ। ଟ୍ରମ୍ପ ଏବଂ ଟ୍ରୁଡୋଙ୍କ ମଧ୍ୟରେ ସମ୍ପର୍କ ସବୁବେଳେ ତିକ୍ତ ହୋଇ ରହିଆସିଛି। 2018 କ୍ୟୁବେକରେ ଅନୁଷ୍ଠିତ G7 ଶିଖର ସମ୍ମିଳନୀରେ ଟ୍ରମ୍ପ ଟ୍ରୁଡୋଙ୍କୁ ଅସାଧୁ ଏବଂ ଦୁର୍ବଳ ବୋଲି ସମାଲୋଚନା କରିଥିଲେ। ଏହାପରେ 2022 ଟ୍ରମ୍ପ COVID-19 ଟିକାକରଣ ବିଷୟରେ ଟ୍ରୁଡୋଙ୍କୁ ପାଗଳ ବୋଲି ମଧ୍ୟ କହିଥିଲେ। ଟ୍ରମ୍ପଙ୍କର ଏହି ମନ୍ତବ୍ୟ ଯୋଗୁଁ ଦୁଇ ନେତାଙ୍କ ମଧ୍ୟରେ ସର୍ବସାଧାରଣ ପ୍ଲାଟଫର୍ମରେ ଟେନ୍ସନ୍ ଦେଖିବାକୁ ମିଳିଛି। ତେବେ ଟ୍ରୁଡୋ ଟ୍ରମ୍ପଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ହେଉଛି ଦୁନିଆର ଈର୍ଷା ଏବଂ ସେମାନେ ଏକାଠି କାମ କରିବେ। କାନାଡାରେ ଅର୍ଥନୈତିକ ଅବନତିର ସମ୍ଭାବନାକୁ ନେଇ ଅନେକ ଚିନ୍ତା ପ୍ରକଟ ହେଉଛି। କାନାଡାର ଚାମ୍ବର ଅଫ୍ କମର୍ସ ଅନୁଯାୟୀ ଟ୍ରମ୍ପଙ୍କ ଶୁଳ୍କ ନୀତି କାନାଡାର ପ୍ରକୃତ ଆୟ ଏବଂ ଶ୍ରମ ଉତ୍ପାଦନରେ ଏକ ପ୍ରମୁଖ ହ୍ରାସ ଘଟାଇପାରେ। ଏଥିସହିତ ନିବେଶକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ହ୍ରାସ ହୋଇପାରେ, ଯାହା କାନାଡାର ଅର୍ଥନୀତି ଉପରେ ଦୀର୍ଘମିଆଦୀ ନକାରାତ୍ମକ ପ୍ରଭାବ ପକାଇପାରେ। ଆଗାମୀ ନିର୍ବାଚନରେ ଜଷ୍ଟିନ୍ ଟ୍ରୁଡୋଙ୍କ ପାଇଁ ଆହ୍ୱାନ। ତେବେ ଆସନ୍ତା ବର୍ଷ କାନାଡାରେ ନିର୍ବାଚନ ହେବାକୁ ଯାଉଛି ଏବଂ ବର୍ତ୍ତମାନର ସର୍ଭେ ଅନୁଯାୟୀ ଜଷ୍ଟିନ୍ ଟ୍ରୁଡୋ ହାରିଯିବେ ବୋଲି ଆଶା କରାଯାଉଛି। ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପୂର୍ବରୁ ମଧ୍ୟ ଟ୍ରୁଡୋ ପାଇଁ ରାଜନୀତିରେ ନୂଆ ସମସ୍ୟା ଉପୁଜିଛି। ତେବେ ବିଶ୍ଳେଷକଙ୍କ ଅନୁଯାୟୀ ଟ୍ରମ୍ପଙ୍କ କାର୍ଯ୍ୟକାଳ ନୀତି ଯୋଗୁଁ କାନାଡାର GDP 1.7% ହ୍ରାସ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।